ବଳ ଗୋଟାଇଛି ବାତ୍ୟା ବୁଲବୁଲ। ବାଂଲାଦେଶକୁ ଯିବା ବାଟରେ ବାହୁ ମେଲାଇବ ବାତ୍ୟା। ପ୍ରବଳ ବର୍ଷିବ ଓ ଘରଦ୍ୱାର ମଧ୍ୟ ଭାଙ୍ଗିବ। ବଡ଼ ବଡ଼ ଗଛ ଉପୁଡ଼ି ଯିବାର ଆଶଙ୍କା ମଧ୍ୟ ରହିଛି। ବାତ୍ୟା ବୁଲବୁଲକୁ ନେଇ ବଡ଼ ସୂଚନା। ପାରାଦୀପ ଠାରୁ 200 କିଲୋମିଟର ଦୂରରେ ରହିଛି ବାତ୍ୟା ବୁଲବୁଲ। ଘଣ୍ଟାକୁ 17 କିଲୋମିଟର ବେଗରେ ଗତି କରୁଛି ବୁଲବୁଲ। ଆସନ୍ତାକାଲି ଅର୍ଥାତ୍ 9 ତାରିଖ ସକାଳୁ ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବ ବୁଲବୁଲ। ସୁନ୍ଦରବନ ଡେଲ୍ଟାରେ ଲ୍ୟାଣ୍ଡଫଲ୍ କରିବ। ତେବେ ଲ୍ୟାଣ୍ଡଫଲ୍ ପରେ 110ରୁ 120 କିଲୋମିଟର ବେଗରେ ଗତି କରୁଛି ପବନ। ସେପଟେ ଲ୍ୟାଣ୍ଡଫଲ୍ ପୂର୍ବରୁ ବୁଲବୁଲ ଗତି କରିବା ବେଳେ ଓଡ଼ିଶାର ଏହାର ପଡ଼ିବ ପ୍ରଭାବ। ବାତ୍ୟାର କୌଣସି ଆଶଙ୍କା ନଥିଲେ ବି ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷିବ ବୁଲବୁଲ। ବାତ୍ୟା ପ୍ରଭାବରେ ପବନର ବେଗ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛନ୍ତି। ତେବେ 4ଟି ଜିଲ୍ଲାକୁ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ଦେଇଛି ପରାମର୍ଶ। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଇଛି। ଏହି 4ଟି ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ 70ରୁ 80 କିଲୋମିଟର ବେଗରେ ପବନ ବହିବ। ପବନ ବହିବା ସମୟରେ କଚ୍ଛା ଘର ଭାଙ୍ଗିବା ସହ ଅନେକ ଗଛ ମଧ୍ୟ ଉପୁଡ଼ିପାରେ। ଏଥିସହ ବିଦ୍ୟୁତ ଖୁଣ୍ଟି ମଧ୍ୟ ଉପୁଡ଼ିବାର ସମ୍ଭାବନା ମଧ୍ୟ ରହିଛି। ବାତ୍ୟା ପ୍ରଭାବରେ ଅନେକ ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଲାଣି। ପାରାଦୀପରୁ 30 କିଲୋମିଟର, ଚାନ୍ଦବାଲିରେ 11 କିଲୋମିଟର ଓ ବାଲେଶ୍ୱରରେ 4 ମିଲିମିଟର, ପୁରୀରେ 6 ମିଲିମିଟର ଓ ଭୁବନେଶ୍ୱରରେ 0.8 ମିଲିମିଟର ବର୍ଷା ହୋଇଥିବା ବେଳେ ଗୋପାଳପୁରରେ ଏଯାଏଁ ବର୍ଷା ଆରମ୍ଭ ହୋଇନଥିବା କହିଛନ୍ତି ଏବଂ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ